ଜାତୀୟ ଯେତେ ସାରା ରିଲେଟେଡ ଯେତେ ସାରା ପ୍ରୋବ୍ଲେମ ଅଛି, ତା ସହିତ ଆମର ଟଏଲେଟ ରିଲେଟେଡ ପ୍ରୋବ୍ଲେମ ଯୋଉଟା କି ମାନେ ବହୁତ ପେନ୍ ହବା, ବହୁତ ପ୍ରକାର ରିଲେଟେଡ ପ୍ରୋବ୍ଲେମ କୁ ସେ ସଲ୍ୟୁସନ କରେ। ମୁଁ ମୋର ପେସେଣ୍ଟ କୁ ନେଇକି ନିଜେ ଦେଇଛି, ତାଙ୍କର ସ୍କିନ ର ଯୋଉଟା ଆମର ହୁଏ ଗୋଟେ ଯାଦୁ ଟାଇପ୍ ର, ସେଟା ବଢିବାକୁ ଲାଗେ। ଏବେ ବର୍ତ୍ତମାନ ସେଇ ଯାଦୁଟା ବହୁତ ପେସେଣ୍ଟ ଙ୍କ ଭିତରେ ଦେଖାଯାଉଛି, ମାନେ ବହୁତ କାଫି ସାରା ପେସେଣ୍ଟ ଭିତରେ ପେଟରେ ହୁଏ, ବଡରେ ହୁଏ, ସବୁ ଜାଗା ସବୁ ସାରା ଜାଗାରେ ହୁଏ। ଆଲୋଭେରା ଜୁସ୍ ମୁଁ ତାଙ୍କୁ ଦେଇଥିଲି ୟୁଜେସ୍ କରିବା ପାଇଁ, କଣ୍ଟିନ୍ୟୁ ପିଇବା ପାଇଁ, ତା ସହିତ ଦିନ ବେଳା ତାକୁ ଗରମ ପାଣିରେ ସେ ଯାକ ପୋଛିକି ଆଲୋଭେରା ଜୁସ୍ କୁ ସେ ମାରିବା ପାଇଁ, କିନ୍ତୁ କଣ୍ଟିନ୍ୟୁ ତାଙ୍କ ପେଟରେ ଏଇଠି ଏଇ ପର୍ଯ୍ୟନ୍ତ ଟୋଟାଲ ମାନେ ପୁରା ଘା ଟାଇପ୍ ର ହେଇକିରି ପୁରା କଳା ପଡିକି ପୁରା ମାନେ ଯୋଉ କହନ୍ତିନି ମାନେ ପୁରା ଦାଉ ହେଇଯାଇଥିଲା ସେ ଜାଗାଟା। ସେ ୟୁଜେସ୍ କଲା ପରେ ତାଙ୍କର ଟୋଟାଲ ୟୁଜ୍ କରୁଛନ୍ତି 3 ମାସ, 3 ମାସ ୟୁଜ୍ କରିବା ଭିତରେ ତାଙ୍କ ଟୋଟାଲ ସେ କ୍ଲିନ୍ ହେଇଯାଇଥିଲା, ପୁରା ପୁରି ଭଲ ହେଇଯାଇଛି। ଭଲ ଭାବରେ ସେ ଏବେ କଣ୍ଟିନ୍ୟୁ ଭାବେ ୟୁଜ୍ ବି କରୁନାହାନ୍ତି, କିନ୍ତୁ କ୍ଲିନ୍ ହେଇଯାଇଛି। ସେ ପରଠାରୁ ଆଉ ବି କେବେ ଆଉ ହବାକୁ ନାହିଁ ସେଇ ଡିଜିଜ୍ ତାଙ୍କ ଭିତରେ। ଏଭଳି ସ୍କିନ୍ ଇନଫେକ୍ସନ୍ ବହୁତ ସାରା ପେସେଣ୍ଟ କୁ ବି ଦେଇଛି, ଆଉ ଏ ଖୋର୍ଦ୍ଧାରେ ବି ମୁଁ ଏବେ ରହୁଛି ରିସେଣ୍ଟଲି, ସେଇ ଜାଗାରେ ବି ପେସେଣ୍ଟ କୁ ସ୍କିନ୍ ଇନଫେକ୍ସନ୍ ପାଇଁ ଦେଇଛି, ସେ ବି ୟୁଜ୍ କରି ସକ୍ସେସଫୁଲ ହେଇଛନ୍ତି। ଗୋଟେ ସ୍କିନ୍ ରିଲେଟେଡ୍ ଟୋଟାଲ ପ୍ରୋବ୍ଲେମ କି କ୍ଲିୟର ହେଇଛି, ଆଉ ପାଇଲ୍ସ ପାଇଁ ବି ଦେଇଥିଲି, ପାଇଲ୍ସ ବି ତାଙ୍କର ଭଲ ଅଛି ଏବେ। ବାହ, ଭେରି ଗୁଡ୍, ଭେରି ଗୁଡ୍।